ଜରୁରୀ ଟ୍ରେନ୍ ହାତ ବାନ୍ଧି ବସିଛି କୁଲି। ଲାଗି ରହିଛି କରୋନାର ଦ୍ୱିତୀୟ ଲହର। ଲକଡାଉନ ସଟଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଷ୍ଟେସନକୁ କେହି ଜଣେ ଯାତ୍ରୀ ପ୍ରବେଶ କରିବା ବେଳେ ସମସ୍ତ କୁଲି ଯାଇ ପାଖରେ ପହଞ୍ଚି ଯାଉଛନ୍ତି। ଦୁଇ ପଇସା ରୋଜଗାର ଆଶାରେ କିଲୋ କିଲୋ ଓଜନର ବ୍ୟାଗ୍ ମୁଣ୍ଡରେ ଲଦି ନେଉଛନ୍ତି। ମିଳୁଥିବା ଟଙ୍କା ହାତକୁ ପାଉନି କି ପେଟକୁ ପାଉନି, ଚିନ୍ତାରେ କୁଲି ମୁଣ୍ଡରେ ହାତ ଦେଇ ବସିଛି। ବାଲେଶ୍ୱର ରେଳ ଷ୍ଟେସନ ଦେଇ ପ୍ରାୟ 20ରୁ ଅଧିକ ପାସେଞ୍ଜର, 10ରୁ ଅଧିକ ଏକ୍ସପ୍ରେସ୍ ଏବଂ 40 ମାଳବାହୀ ଟ୍ରେନ୍ ଚଳାଚଳ କରେ। ଉଭୟ ପାସେଞ୍ଜର ଏବଂ ମାଳବାହୀ ଟ୍ରେନ୍ରୁ 42ରୁ ଅଧିକ କୁଲି ପରିବାର ପ୍ରତିପୋଷଣ କରିଥାନ୍ତି। ଏତିକିବେଳେ ଦିନକୁ 50 ଟଙ୍କା ବି ମିଳିବା କଷ୍ଟକର ହୋଇପଡ଼ୁଛି ବୋଲି କୁହନ୍ତି ଷ୍ଟେସନ କୁଲି ଅନ୍ତର୍ଜମୀ ସାହୁ। ସାଇକେଲରେ ଯିବା ଆସିବା କରୁଛି, ଏଇକୁ 50-100 ଟଙ୍କା ନେଇକି ଆମେ ଦୁଃଖ ଚଳୁଛୁ। ଏଇକୁ ଦୁଃଖ ଛକ କରିକି 50-100 ଟଙ୍କା ନେଇକି ଯାଉଛୁ, ଆଉ କ'ଣ କରିବୁ ଛୁଆ ପିଲା ଚଳିବା ପାଇଁ। ବହୁତ କଷ୍ଟ କରି ଚଳିଥାଉ, ଦିନକୁ ତ 100-150 ଟଙ୍କାର ମଜୁରୀ ପଡ଼ୁଛୁ, ସେରକମ ପରିବାର ଚଳିବୁ କେମିତି? ଦାବି କରୁଛୁ କି ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ଆଜ୍ଞା। ହଁ ଜଣା ହେଇଛି, କେହି ଶୁଣୁନାହାନ୍ତି ସାର, କେମିତି ଜାଣିବେ ସାର? ଯେ ଯେଦିନ ଖୋଲିବ ସେଇଦିନ ଯାହା ହବ, କ'ଣ କରିବା ଆମେ? ଆଉ ଦିନସାରା ଯାହା ରୋଜଗାର ହୁଏ ସବୁ କୁଲିଙ୍କ ମଧ୍ୟରେ ଭାଗବଣ୍ଟା ହୁଏ, ଏପରିକି ଥରେ ଥରେ 100 ଟଙ୍କା ଭାଗ ପଡ଼େ। ପ୍ରତିଦିନ 30-40 କିଲୋମିଟର ସାଇକେଲ ଚଳେଇ ଆସିବାକୁ ପଡ଼ୁଛି। 100 ଟଙ୍କାରେ କେମିତି ଚଳିବ ବୋଲି କୁହନ୍ତି କୁଲି ସଂଗ୍ରାମ ମୁର୍ମୁ। ଜଣେ ଷ୍ଟେସନ କୁଲି ଅଜିତ ରାଉତ କୁହନ୍ତି, ସରକାର ଉଠା ଦୋକାନୀଙ୍କ ପାଇଁ ସହାୟତା ଘୋଷଣା କରୁଛନ୍ତି। ଆମେ ଏତେ ବର୍ଷ ହେଲାଣି ରେଳ ବିଭାଗ ସହ ଜଡ଼ିତ ଅଛୁ, ହେଲେ ଆମ ପାଇଁ ସରକାରୀ ସହାୟତା କିଛି ନାହିଁ। ଏଇକୁ 50-100 ଟଙ୍କା ନେଇକି ଆମେ ଦୁଃଖ ଚଳୁଛୁ, ଏଇକୁ ଦୁଃଖ ଛକ କରିକି 50-100 ଟଙ୍କା ନେଇକି ଯାଉଛୁ, ଆଉ କ'ଣ କରିବୁ ଛୁଆ ପିଲା ଚଳିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସହାୟତା ଘୋଷଣା କରିଛନ୍ତି ଉଠା ଦୋକାନୀ ପାଇଁ 26 କୋଟି 30 ଲକ୍ଷ, ଯାହାକି ଉଠା ଦୋକାନୀମାନଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିପାରିଲେ, ତ ଆମମାନଙ୍କ ପାଇଁ ରେଲୱେ ସହିତ ଆମେ ଜଡ଼ିତ, ଆମେ ସବୁ କାମରେ ଜଡ଼ିତ, ସବୁ ଦୁଃଖ ସୁଖର ସାଥି ରେଲୱେ ତରଫରୁ ଆମ ପାଇଁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ ଆମେ ଚିରବର୍ତ୍ତୀ ଲାଭ କରିବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ ମିଡ଼ିଆ ଦ୍ୱାରା, ଯେ ଆମ ପାଇଁ କିଛି ଘୋଷଣା କରାଯାଉ। ଦିନ ଯେମିତି ଗଡ଼ୁଛି କୁଲିଙ୍କ ମୁଣ୍ଡ ବ୍ୟଥା ସେତିକି ବଢ଼ୁଛି, ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ୁଛି। କୋଭିଡ୍ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସରକାରୀ ସ୍ତରରେ ସହାୟତା ମିଳିବା ନେଇ ଦାବି କରିଛନ୍ତି କୁଲି ସଂଘ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ତାପସ ଦାସଙ୍କ ସହ ସୌମ୍ୟା ସ୍ୱରପା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।